ନମସ୍କାର। ନିଛକ ସତ କଥାର 46ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଓ ନମସ୍କାର। ଆଜି ଅଧ୍ୟାୟର ଶୀର୍ଷକ ସେବେ ରାଜନୀତି ଥିଲା ସମାଜ ସେବା, କିନ୍ତୁ ଏବେ ରାଜନୀତି ନିଜ ସେବା। ଆମେ ଯଦି ସୁଦୂର ଅତୀତକୁ ଫେରିଯିବା ଭାରତବର୍ଷର, ତାହେଲେ ସେତେବେଳେ ଯେଉଁମାନେ ରାଜନୀତି କରୁଥିଲେ ସେମାନେ ସମାଜ ସେବାରୁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରୁଥିଲେ। ଏଇ ଟ୍ରେଣ୍ଡଟା 1990 ପର୍ଯ୍ୟନ୍ତ ଚାଲିଲା। ତାପରେ ସମାଜରେ ଅବକ୍ଷୟ ଦେଖାଗଲା। ଯେଉଁମାନେ ଶିଳ୍ପପତି, ଯେଉଁମାନେ ବ୍ୟବସାୟୀ, ଯେଉଁମାନେ ମାଫିଆ, ସେମାନେ ରାଜନୀତିରେ ଯୋଗ ଦେଲେ। କାହିଁକି? ତାଙ୍କ ବ୍ୟବସାୟକୁ, ତାଙ୍କ ଶିଳ୍ପକୁ, ତାଙ୍କ କଣ୍ଟ୍ରାକ୍ଟରୀକୁ ସୁରକ୍ଷା ଦେବା ପାଇଁ। ତାଙ୍କ ପାଖରେ ପଇସା ରହିଲା। ସେ କ'ଣ କଲେ? ଅର୍ଥ ବଳ, ବାହୁବଳ, କ୍ଷମତା ବଳରେ କ'ଣ କଲେ? ଭୋଟ ଜିତିଲେ। ଆମ ପରି ସାଧାରଣ ଲୋକଙ୍କୁ ଭୋଟ ସମୟରେ ଘାଣ୍ଟ ତରକାରୀ ଦେଇ, ମଦ ଦେଇ, 500 ଟଙ୍କିଆ ନୋଟ ଖଣ୍ଡ ଖଣ୍ଡ ଦେଇ ଭୋଟ କିଣିଲେ। ଏବଂ ଆମେ ତ ତାଙ୍କ ଘାଣ୍ଟ ଖାଇଲେ। 500 ଟଙ୍କିଆ ଗାନ୍ଧୀ ମୁଣ୍ଡ ଟଙ୍କା ନେଲେ, ମଦ ଟିକେ ପିଇଲେ, ଭୋଟକୁ ବାଡ଼େଇ ଦେଇଗଲେ। ମେଣ୍ଢା ଯେମିତି ଗୋଟାଏ ମେଣ୍ଢା ଗଡ଼ିଲେ ସବୁ ମେଣ୍ଢା ସେଇ ବାଟେ ଦେଇ ଗଡ଼ନ୍ତି, ତେଣୁ ଆମେ ପିଟି ଦେଇଗଲେ ଭୋଟ। ତାପରେ ସେ କ'ଣ ହେଲେ? MLA ହେଲେ, ଆଉ MP ହେଇ ମନ୍ତ୍ରୀ ହେଲେ। ଟଙ୍କା ଦେଇ ଯାଇଥିବାରୁ ନିଜ କଥା କ'ଣ କଲେ? ଦେଖିଲେ। ସମାଜ ସେବା ପରିବର୍ତ୍ତେ ନିଜ ସେବା କେମିତି ହେବ ଦେଖିଲେ। ନିଜ ସେବା ପାଇଁ ସେ କ'ଣ ଖଣି ଲୁଟିଲେ, ପାଣି ଲୁଟିଲେ, ବାଲି ଲୁଟିଲେ, ମାଟି ଲୁଟିଲେ। ତା ସାଙ୍ଗେ ସାଙ୍ଗେ କ'ଣ କଲେ? ଜଙ୍ଗଲ ମଧ୍ୟ ଲୁଟିଲେ। ଆଉ କ'ଣ ନା, ଯେଉଁ ନିଯୁକ୍ତି ପରୀକ୍ଷା ହେଉଛି ତା ଦେହରୁ ଟଙ୍କା ଉଠେଇଲେ। ନିଯୁକ୍ତି ପରେ ଯେଉଁ ବଦଳି, ନିଯୁକ୍ତି ପରେ ଚାକିରି ଲୋକ ପାଇଲେ, ସେ ଚାକିରି କେଉଁଠି ପୋଷ୍ଟିଂ ତାଙ୍କର ହେବ ତା ପାଇଁ ମଧ୍ୟ ଟଙ୍କା ନେଲେ। ଚାକିରି ପରେ ବଦଳି କେଉଁଠି ହେବ ତା ପାଇଁ ମଧ୍ୟ ଟଙ୍କା ନେଲେ। ତାପରେ ପ୍ରମୋସନ୍ ହେବ ତା ପାଇଁ ଟଙ୍କା ନେଲେ। ଏମିତି ସବୁଥିରୁ ସେମାନେ ପଇସା ନେଇ ବଡ଼ ଲୋକରୁ ଆହୁରି ବଡ଼ ଲୋକ, ଆହୁରି ବଡ଼ ଲୋକ, ଆହୁରି ବଡ଼ ଲୋକ ହେଇ ଗୋଟିଏ ପିଢ଼ି ନୁହଁ, ଗୋଟିଏ ପୁରୁଷ ପାଇଁ ନୁହଁ, 3 ପିଢ଼ି ପାଇଁ ପଇସା ରଖିଲେ। ତେଣୁ ଆମର କହିବାର କଥା ଯେ, ହେ ଭାଇମାନେ, ଆମେ ଆସ ସଚେତନ ହେବା। ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି ସେମାନଙ୍କୁ ଭୋଟ ଦେବା। ଆଉ ବିଶେଷ କରି ଯୁବବର୍ଗଙ୍କୁ ଆମେ ଭୋଟ ଦେବା। ଯୁବବର୍ଗଙ୍କୁ ନିର୍ବାଚନରେ ଠିଆ ହେବା ପାଇଁ ପ୍ରବର୍ତ୍ତାଇବା। ସେମାନେ ଯେଉଁମାନେ ଯୁବକ, ସେମାନେ ଟିକେ ତାଙ୍କର ଯୁବ ସୁଲଭତା ଅଛି, ସମାଜ ସେବା କରିବା, ଦେଶ ଗଠନ କରିବା, ଦେଶକୁ ଆଗକୁ ତାଙ୍କ ଠିଆ ଅଛି। ତେଣୁ ତାଙ୍କୁ ଆସ ଭୋଟ ଦେବା, ଜିତେଇବା, ସଂସଦକୁ ପଠାଇବା ଏବଂ ବିଧାନସଭାକୁ ପଠାଇବା। ନମସ୍କାର। ଜୟ ଜଗନ୍ନାଥ।